ଏଇଟା ଗୋଟେ ଗପ ହେଇପାରିବନି। ଏଇଟା ପ୍ରତି ପରିବାରର କଥା। ପ୍ରୋବ୍ଲେମ୍ ସବୁ ପରିବାରରେ ଥାଏ। ମୋବାଇଲ ଯେମିତି ସମସ୍ତଙ୍କୁ ଅଲଗା କରିଦେଉଛି, ଏକାଠି ଏ ପିକ୍ଚରକୁ ଦେଖିପାରିବେ। ହରେ କୃଷ୍ଣ ହରେ ହିଁ କରିପାରିବି। ମୋ ଚରିତ୍ରର ନାଁ ହେଲା ସୁଷମା। ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୁଁ ସେତେବେଳେ ମୋ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସାଙ୍ଗେ ଫିଲ୍ମ ଦେଖିବାକୁ ଯାଉଥିଲି। ଏମିତି ଗୋଟିଏ ଯୁଗ ଆସିଲା ଯେତେବେଳେ କି ମୁଁ ମୋ ପିଲାମାନଙ୍କ ସହିତ ଯିବା ପାଇଁ ଇଚ୍ଛା କଲିନି, ମୋ ବାପା ମା ବି ମୋ ସହିତ ଆସିବା ପାଇଁ ଇଚ୍ଛା କଲେନି। ସେମିତି ପାରିବାରିକ କାହାଣୀ ଫିଲ୍ମ ଆମେ ଟିକେ ଦେଖିବାକୁ ପାଉନଥିଲୁ। ଆଜି ଏମିତି ଗୋଟିଏ ଚଳଚ୍ଚିତ୍ର ହେବାକୁ ଯାଉଛି, ଯାହାକୁ ମୁଁ ଆକ୍ଚୁଆଲି ଷ୍ଟୋରି ବୋଲି ଭାବୁନି। ଏଇଟା ପ୍ରତି ପରିବାରର କଥା। ବାପା, ମା, ପିଲା, ଛୁଆ ଆଉ ସମସ୍ତେ ଏକାଠି ଏ ପିକ୍ଚରକୁ ଦେଖିପାରିବେ ଏବଂ ବହୁତ କିଛି ଶିଖିବେ। ମୋତେ ଲାଗୁଛି ଆଜିର ସମାଜ ପାଇଁ ଏଇଟା ବହୁତ ଜରୁରୀ। ଏଇ ମେଣ୍ଟିସ୍ ଫିଲ୍ମ ମୋତେ ଯେତେବେଳେ ପ୍ରଥମେ କହିଲେ, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ପିକ୍ଚରର ଷ୍ଟୋରି ଶୁଣିବା ପରେ ମୁଁ ଆହୁରି ଓଭର ଏକ୍ସାଇଟେଡ଼। ଆଜି ପ୍ରଥମ କରି ମୁଁ ମୋ ନିଜକୁ ନିଜ ଚରିତ୍ରରେ ଢାଳିବାକୁ ଯାଉଛି ଏବଂ ତା ସହିତ ମୋ ଚରିତ୍ରଟି ବି ବହୁତ ଭଲ। ସେଇ ମୋ ଚରିତ୍ରଟା ଶୁଣିକି ହିଁ ମୁଁ ଏଇଥିରେ କାମ କରିବା ପାଇଁ ଇଚ୍ଛା କରିଛି। ମୋତେ ଲାଗୁଛି ମୋ ଚରିତ୍ର ପାଇଁ